ରାଜଧାନୀ ଦିଲ୍ଲୀରୁ ଆସିଛି ଛାତି ଥରାଇ ଦେଲା ଭଳି ଘଟଣା। ଜଣେ 24 ବର୍ଷୀୟ ଯୁବକ ତାଙ୍କ ଲିଭ୍ ଇନ୍ ପାର୍ଟନରକୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଏହାପରେ ସେ ମୃତଦେହକୁ ନଜଫଗଡ଼ର ମିତ୍ରଗାଁव ଗାଁ ଉପକଣ୍ଠରେ ଥିବା ଗୋଟିଏ ଢାବାରେ ଫ୍ରିଜ୍ ମଧ୍ୟ ରଖି ଫେରାର ହୋଇଯାଇଛନ୍ତି। ସେତିକି ନୁହେଁ, ଯେଉଁଦିନ ପ୍ରେମିକାକୁ ହତ୍ୟା କଲେ, ସେହିଦିନ ଯୁବକ ଜଣକ ଆଉ ଜଣେ ଯୁବତୀଙ୍କୁ ବିବାହ ମଧ୍ୟ କରିଥିଲେ। ଏବେ ପୋଲିସ ଯୁବକକୁ ଗିରଫ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ମୃତ ଯୁବତୀ ଜଣକ ହେଲେ 22 ବର୍ଷୀୟ ନିକି ଯାଦବ। ତାଙ୍କୁ 24 ବର୍ଷୀୟ ସାହିଲ ଗେହଲଟ କଶ୍ମୀର ଗେଟ୍ ଆଇଏସବିଟି ନିକଟରେ ତଣ୍ଟି ଚିପି ହତ୍ୟା କରିଥିଲେ। ଫେବୃଆରୀ 9-10 ତାରିଖରେ ହତ୍ୟାକାଣ୍ଡ ଘଟି ସାରିଥିଲା। ସାହିଲ କାରରେ ଥିବା ମୋବାଇଲ ଡାଟା କେବୁଲ ବ୍ୟବହାର କରି ନିକିକୁ ହତ୍ୟା କରିଥିଲେ। ହତ୍ୟା କରିବା ପରେ ସେ ନିକିର ମୃତଦେହକୁ କାର୍ ଯୋଗେ ମିତ୍ରାଓ ଗାଁ ନିକଟରେ ଥିବା ତାଙ୍କ ଢାବା ନିକଟକୁ ନେଇଯାଇଥିଲେ। ଏହାପରେ ସେଠାରେ ଥିବା ଫ୍ରିଜ୍ରେ ଏହାକୁ ଲୁଚାଇ ରଖିଥିଲେ। ମଙ୍ଗଳବାର ପୋଲିସ ଢାବାର ଫ୍ରିଜ୍ ଭିତରୁ ନିକିଙ୍କ ମୃତଦେହକୁ ଉଦ୍ଧାର କରିବା ପରେ ସାହିଲକୁ ଗିରଫ କରିଛି।